एवरीवन प्रिय दशम श्रेणी छात्र छात्री माने आपण समस्त को पुणी थरे बिग ड्रीम्स चैनल को अनेक अनेक स्वागत पिला माने प्रथम रु ही समस्त को सेकंड लैंग्वेज इंग्लिश रो एमसीक्यू पार्ट रे 50 रु 50 रखिबार शुभकामना दे आरंभ करिबा आज हमर बाछी बाछी अणा जायतिबा 50 टी एमसीक्यू प्रश्नर उत्तर तेबे उत्तर जमा डेरी न करी आमे आरंभ करिबा प्रथम रु ही आमे ग्रामर पार्ट रु आरंभ करिबा मन देकी टिके सुनिबे जहाँकि आपणको मने रखिबा पई बहुत सहाय्य करिबो पिला माने ग्रामर पार्ट ग्रामर जदि आपण प्रथम रु बुझी चंदी ताहले तो निश्चय संगे संगे मने रहिजिव जदि भी बुझी नहंती ताहले भी कोनोसी व्यस्त होबार आवश्यक नाही कारण बारंबार आमे जदि सेही जिनसटी को सुनिबा किंबा देखिबा किंबा पढ़िबा ताहले जणा नथिले मध्य ता आंसरटा मने रही जायतिबो तेणु मन देकी सुनिबा को अनुरोध करिबी आरंभ करिबा ताहले आमर प्रथम मल्टीपल चॉइस क्वेश्चन नंबर 1 माय बाइसाइकल वाज डैश लास्ट नाइट एटा आमर कोठो आसी पिला माने पासिव रु आसी माय बाइसाइकल वाज आमर सठिक आंसर आसीबो ऑप्शन बी वाज स्टोलेन लास्ट नाइट तापरे सेकंड क्वेश्चन ए ट्री इज लाइंग अक्रॉस द रोड इट इज डैश इन द स्टॉर्म आमर सठिक आंसर आसीबो ऑप्शन सी इट हैज बीन ब्लोन डाउन नोई जायतिला कोथिरे स्टॉर्म माने झड़ बात्या बा बात्या बोली मध्ये कहि परिबा Question 3. We saw him climbing a tree. The passive form of this sentence is dash. Amar sathik answer asibo. Option C. He was seen climbing a tree. Amar tritiya number. We saw him climbing a tree. Ami taku gote gachhare chadiba dekhilu. Tar passive kon hobo? He was seen climbing a tree. ଗଛରେ ଚଢ଼ିଥିବା ସେ ଦେଖାଯାଇଥିଲା ବୁଝିପାରିଥିବେ ଚାରି ନମ୍ବର କ୍ୱେଶ୍ଚିନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ସେଣ୍ଟେନ୍ସ ଇଜ୍ ନଟ୍ ଏ ଗ୍ରାମାଟିକାଲ ମାନେ ଗ୍ରାମର ହିସାବରେ ବା ବ୍ୟାକରଣଗତ ତ୍ରୁଟି କେଉଁ କ୍ୱେଶ୍ଚିନ୍ରେ ଆମର ରହିଛି ଯେଉଁ ତଳେ ଯେଉଁ ଅପସନ୍ ସବୁ ରହିଛି କେଉଁଥିରେ ରହିଛି ଆମକୁ ଖୋଜିବାକୁ ପଡ଼ିବ ଆମ ସଠିକ୍ ଆନ୍ସର୍ ହେଲା ଚାରି ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ସି ଇଜ୍ ରିଜେମ୍ବଲ୍ଡ ବାଇ ହର ମଦର ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିପୁଲ ଡ୍ୟାଶ ଜଷ୍ଟିସ୍ ନାଓ ଏ ଡେସ୍ ଆମ ସଠିକ୍ ଆନ୍ସର ଆସିଯିବ ଅପସନ୍ ବି ଆର୍ ବିଙ୍ଗ ଡେନିଡ଼ ତାପରେ ଛଅ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ଛଅ ନମ୍ବର କ୍ୱେଶ୍ଚିନ୍ ଦ ମେନ୍ ସେଡ଼୍ ଟୁ ମି ହ୍ୱାଟ୍ ଇଜ୍ ଦ ଟାଇମ୍ ନାଓ ଇଫ୍ ଦ ସେଣ୍ଟେନ୍ସ ଇଜ୍ ରିପୋର୍ଟେଡ଼୍ ଇନ୍ ଇନ୍ଡାଇରେକ୍ଟ ସ୍ପିଚ୍ ଇଟ୍ ୱିଲ୍ ବି କ'ଣ ହେବ ଆମ ସଠିକ୍ ଆନ୍ସର ଆସିବ ଲମ୍ବା ଲାଇନ୍କୁ ଭଲକି ଦେଖିକି ଆନ୍ସର କରିବା ତରତର ହେବାନି ଅପସନ୍ ଡି ଦ ମେନ୍ ଆସ୍ଡ ମି ହ୍ୱାଟ୍ ଦ ଟାଇମ୍ ୱାଚ୍ ଦେନ୍ ଅପସନ୍ ଡି ହେବ ଆମର ସଠିକ୍ ଆନ୍ସର ତାପରେ ଆମର ସାତ ନମ୍ବର କ୍ୱେଶ୍ଚିନ୍ ମାଇ ଫ୍ରେଣ୍ଡ ସେଡ଼୍ ଟୁ ମି ଗୁଡ୍ ମର୍ଣ୍ଣିଂ ଦ ଇଣ୍ଡାଇରେକ୍ଟ ସ୍ପିଚ୍ ଅଫ୍ ଦିସ୍ ସେଣ୍ଟେନ୍ସ ଇଜ୍ କ'ଣ ହେବ ଆମ ସଠିକ୍ ଆନ୍ସର ହେବ ଅପସନ୍ ବି ମାଇ ଫ୍ରେଣ୍ଡ ୱିଶ୍ଡ ମି ଏ ଗୁଡ୍ ମର୍ଣ୍ଣିଂ ତାପରେ ଆଠ ନମ୍ବର କ୍ୱେଶ୍ଚିନ୍ ଦେଖିବା ଜେନେରାଲ ସେଡ଼୍ ଟୁ ଦ ସୋଲ୍ଡର୍ସ ମାର୍ଚନ୍ ଇଟ୍ସ ଇଣ୍ଡାଇରେକ୍ଟ ସ୍ପିଚ୍ ଇଜ୍ କ'ଣ ହେବ ଆର ଇଣ୍ଡାଇରେକ୍ଟ ସ୍ପିଚ୍ ଆମ ସଠିକ୍ ଆନ୍ସର ଆସିବ ଅପସନ୍ ସି ଦ ଜେନେରାଲ କମାଣ୍ଡେଡ଼୍ ଦ ସୋଲ୍ଡର୍ସ ଟୁ ମାର୍ଚ୍ଚ ଅନ୍ ତାପରେ ନଅ ନମ୍ବରକୁ ଦେଖିବା ହି ସେଡ଼୍ ସେ କହିଲା ଲେଟ୍ସ ଷ୍ଟପ୍ ହିୟର୍ ଦ ଇଣ୍ଡାଇରେକ୍ଟ ସ୍ପିଚ୍ ଅଫ୍ ଦିସ୍ ସେଣ୍ଟେନ୍ସ ଇଜ୍ କ'ଣ ହେବ ଆମ ସଠିକ୍ ଆନ୍ସର ଆସିଯିବ ଅପସନ୍ ବି ହି ସଜେଷ୍ଟେଡ଼୍ ସେ ସଜେଷ୍ଟ କରିଥିଲା ବା କହିଲା ମାନେ ଡାଇରେକ୍ଟରୁ ଇଣ୍ଡାଇରେକ୍ଟ ହେଲା ବେଳକୁ ସଜେଷ୍ଟେଡ଼୍ ହେବ ହି ସଜେଷ୍ଟେଡ଼୍ ଷ୍ଟପିଂ ଦେୟାର ସେଇଠି ରହିଯିବାକୁ ସେ ସଜେସନ୍ ଦେଲା ବା କହିଲା ଦଶ ନମ୍ବର ଦେଖିବା ଦ ଟିଚର ସେଡ଼୍ ହାଉ ଫୁଲିଶ୍ ୟୁ ଆର୍
इट्स इनडायरेक्ट स्पीच इज कौन हम शिक्षक कहले तुम्हें केते मूर्ख हाउ फुलिश यू आर तुम्हें केते मूर्ख तो दस नंबर सठिक आंसर हम जदि आम आपको इनडायरेक्ट स्पीच करवा तो सठिक आंसर आसो आम ऑप्शन बी आसो द टीचर एक्सक्लेम्ड दैट आई वाज वेरी फुलिश तापर एगार नंबर को देखा व्हाट इज इन आवर फैट कैन नॉट बी अवॉइडेड व्हिच इज द मेन क्लॉज ऑफ दिस सेंटेंस एई सेंटेंस रे मेन क्लॉज किए बोल पचरा जाए आम सठिक आंसर आसो ऑप्शन बी ऑप्शन बी रे इट कैन नॉट बी अवॉइडेड सेटा आसो आम सठिक आंसर बार नंबर देखा ऑल दैट ग्लिटर्स इज नॉट गोल्ड सब चकचक कर वस्तु गुड़िक सुना नुहति द रिलेटिव क्लॉज इन दिस सेंटेंस इज डैश आम सठिक आंसर आसो ऑप्शन बी दैट ग्लिटर्स पे इट गोटे कथा मु मन पकईदे आपण मानक ग्रामर पार्ट जदि आम देखा आम ग्रामर बही जी ग्रामर अच्छी ता भर हिं पड़ आ जमा बाहर पड़बन ग्रामर अच्छी मानने आम ग्रामर बही एक्सरसाइज ता सहित आम ग्रामर बही उदाहरण में जो सब उदाहरण गुड़िक जो लाइन गुड़िक रही से लाइन गुड़िक हिं पड़ ता व्यतीत अगर कौट पड़े तेणु सेपट तो देखे एपट आम एम सिक्यू रे निश्चय आलोचना करन तापरे तेरह नंबर क्वेश्चन को देखा द थीप एस्केप्ड इन द डार्क ही हैड रब्ड मी द कॉम्बिनेशन ऑफ दिज टू सेंटेंसेस विल बी दुटा जाक वाक्य को जदि मिसई दिजिव तार आंसर कौन हम आम सठिक आंसर आसीज ए द थीप हु हैड रब्ड मी एस्केप्ड इन द डार्क ऑप्शन ए तापरे आम आम चौदह नंबर क्वेश्चन को देखा The sick, gas Florence Nightingale, nurse were delighted. Amar sathik answer kon asibo? Option D, whom asibo? Whom? The sick, whom Florence Nightingale nurse were delighted. Tapre 15 number. The problem is that we don't have any money, which is the main clause in this sentence. Kouta hobo pila mane main clause? Amra सठिक आंसर आसीज ऑप्शन ए द प्रॉब्लम इज षोल नंबर को देखा इफ विशेष वेयर हर्सेस बेगर्स डैश कौन आसीब शून्य स्थान आम सठिक आंसर आसीब ऑप्शन बी वुड राइड तापर सतर नंबर को देखा इफ यू मीट हिम ही डैश यू ही विल हेल्प यू आमर सठिक आंसर अच्छी ऑप्शन बी रे अठर नंबर देखा व्हेदर यू बिलीव आर नॉट आई स्पीक द ट्रुथ तुम्हें विश्वास कर कि न कर मु किंतु सत कौच द सबऑर्डिनेट क्लॉज इन दिस सेंटेंस इज एन एडवर्ब क्लॉज ऑफ डैश आम सठिक आंसर आसो कौ थर एडवर्ब क्लॉज ये आम सठिक आंसर आसो ऑप्शन ए कंसेशन उन्नीस नंबर को देखा पिला माने 19 नंबर देखिबा पूर्वरु मु आपनकु गोटे कथा प्रमिस करबा को कहिबी जे जमा ही टेंशन हेबे नी दुई दुई दिन मझिरे आपनकु गैप मिलिछि दुई दिन माने साढ़े दुई दिन बोली मध्य कहिबा काहेकि ना 10टा सुधा आपनकर एग्जाम ओडिया रे सरि जाइथिला तेणु जमा टेंशन हेबा आवश्यक नहीं जेमती आपनकर ओडिया परीक्षा भल होइछि सेमती इंग्लीश मध्य भल हबो बास आपन मन देकी एमसीक्यू सुनंतु मु आपनकु तीनटी पर्याय रे पाखापाखि 150 एमसीक्यू आपनक निकट को पठाइबी मन देकी देखंतु निश्चित भाव आप एमसीक्यू पार्ट रे 50-50 रखिबे आ सब्जेक्ट पार्ट तो विभिन्न ट्रिक्स और टिप्स देखि मु आपनको रेडी करके ही रखी जीवा ताले 19 नंबर को इफ यू डैश ऑयल ऑन वाटर इट फ्लोट्स बहुत सहज क्वेश्चन पिला माने कौन आसीबो आमर सठिक आंसर आसीबो ऑप्शन ए पोर पीओ यू आर पोर माने कौन ढाळीबा इफ यू डैश ऑयल ऑन वाटर जदि तुम्हें पोर माने ढाळीबा बोली कहली जदि तुम्हें पानी रे तेल ढाळीबो इट फ्लोट्स माने या भासीबो 20 नंबर ही कुड हैव वॉच्ड द मैच इफ ही डैश इन टाइम आम सठिक आंसर आसीबो ऑप्शन
ସି ହେଡ଼୍ ଆରାଇଭଡ୍ ମାନେ କ'ଣ, ସେ ଯଦି ଟାଇମ୍ରେ ଆସିଥାନ୍ତା ତାହେଲେ ସେ ମଧ୍ୟ ମ୍ୟାଚ୍କୁ ଦେଖିପାରିଥାନ୍ତା। ତାପରେ ଏକୋଇଶ ନମ୍ବର, ସରି ଗାର ପଡ଼ିଗଲା, ଏକୋଇଶ ନମ୍ବର, ହ୍ୱାଟ୍ ଡଜ୍ ଫରେଷ୍ଟ ନୋଟ୍ସ ମିନ୍, ଫରେଷ୍ଟ ନୋଟ୍ସ ମାନେ କ'ଣ। ଆମ ସଠିକ୍ ଆନ୍ସର ଆସିବ ଆମର ଅପ୍ସନ୍ ସି, ଦ ମ୍ୟୁଜିକ୍ ଅଫ୍ ନେଚର। ତାପରେ ବାଇଶ ନମ୍ବରକୁ ଦେଖିବା, ଫାର୍ ସ୍ୱିଟର୍ ସାଉଣ୍ଡ ଦ ଫରେଷ୍ଟ ନୋଟ୍ସ ୱେର୍ ଡ୍ୟାସ୍ ଆର୍ ଫାଲିଂ, କ'ଣ ଫାଲିଂ। ଆମ ସଠିକ୍ ଆନ୍ସର ଆମେ ଏଠି ନେଇଯିବା ଅପ୍ସନ୍ ବିକୁ, ଫରେଷ୍ଟ ଷ୍ଟ୍ରିମ୍ସ। ତାପରେ ତେଇଶ ନମ୍ବର, ଦ ଚାଇଲ୍ଡ ଟେଲ୍ସ ହର୍ ମଦର୍ ଦ୍ୟାଟ୍ ସି କେ ନଟ୍ ଷ୍ଟେ ବିକଜ୍, କ'ଣ କାରଣ। କମେଣ୍ଟ କରିପାରିବ, ଆମ ସଠିକ୍ ଆନ୍ସର ହେବ ଅପ୍ସନ୍ ବି, ଦ ଭଏସେସ୍ ଅଫ୍ ଦ ଫେୟାରି ଫକ୍ ଆର୍ କଲିଂ, ଅପ୍ସନ୍ ବି। ଚବିଶ ନମ୍ବରକୁ ଦେଖିବା, ଚବିଶ ନମ୍ବର ହେଉଛି, ହ୍ୱାଟ୍ ଡଜ୍ ଗ୍ଲିସେନ୍ ମିନ୍ ଇନ୍ ଦ ଏକ୍ସପ୍ରେସନ୍ ଲୋଟସ୍ ଲିଲିସ୍ ଗ୍ଲିସେନ୍, କ'ଣ ଆର ମିନିଂଟା କ'ଣ। ଗ୍ଲିସେନ୍ର ମିନିଂ ହେଉଛି, ଆମ ସଠିକ୍ ଆନ୍ସର ହେଉଛି ସାଇନ୍, SHIN, ସାଇନ୍। ପଚିଶ ନମ୍ବର, ଦ ହନି ଚାଇଲ୍ଡ କେନଟ୍ ରେଜିଷ୍ଟ ଦ କଲ୍ ଅଫ୍ ଡ୍ୟାସ୍, କାହାର କଲ୍କୁ ସେ ରେଜିଷ୍ଟ କରିପାରୁନଥିଲା। ଆମ ସଠିକ୍ ଆନ୍ସର ଆସିବ ଅପ୍ସନ୍ ବି, ଫେୟାରି ଫକ୍। ତାପରେ ଛବିଶ ନମ୍ବର, ହୁ ସେଜ୍ ଦ ୱାର୍ଲଡ ଇଜ୍ ଫୁଲ୍ ଅଫ୍ ପ୍ଲେଜର୍, କିଏ ଏଇଟା କହିଥିଲେ। ଆମ ସଠିକ୍ ଆନ୍ସର ଆମେ କାହାକୁ ନେବା, ଅପ୍ସନ୍ ବିକୁ ନେବା, ହର୍ ମଦର। ସତେଇଶ ନମ୍ବର, ଦ ହନି ଚାଇଲ୍ଡ ୱାଣ୍ଟସ୍ ଟୁ ଗୋ ଟୁ ଦ ୱାଇଲ୍ଡ ଫରେଷ୍ଟ ବିକଜ୍, କାହିଁକି ଯିବା ପାଇଁ ଚାହୁଁଥିଲା ପିଲାମାନେ, ବିକଜ୍, ଅପ୍ସନ୍ ଡି। ଇଟ୍ ଇଜ୍ ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟିଜ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଥିଲା। ତାପରେ ଅଠେଇଶ ନମ୍ବରକୁ ଦେଖିବା, ଦ ପୋଏମ୍ ଭିଲେଜ୍ ସଙ୍ଗ୍ ଇଜ୍ ଏ କନ୍ଭର୍ଜେସନ୍ ବିଟୱିନ୍, କାହା କାହା ମଧ୍ୟରେ ହେଇଥିଲା। ଅଠେଇଶ ନମ୍ବର, ଆମ ସଠିକ୍ ଆନ୍ସର ଆସିବ ଅପ୍ସନ୍ ସି, ଏ ମଦର୍ ଆଣ୍ଡ ହର୍ ଡଟର୍, ମା ଆଉ ତାର ଝିଅ ମଧ୍ୟରେ ହେଇଥିଲା। ଅଣତିରିଶ, ଦ ମଦର୍ ଇନ୍ ଭିଲେଜ୍ ସଙ୍ଗ୍ ଆସ୍କଡ୍ ହର୍ ଡଟର୍ ଇଫ୍ ସି ୱାଜ୍ ଗୋଇଂ ଟୁ କାଷ୍ଟ ହର୍ ଜିୱେଲ୍ସ ଟୁ ଡ୍ୟାସ୍, ଆମ ସଠିକ୍ ଆନ୍ସର ଆସିଯିବ ଅପ୍ସନ୍ ବି, ବ୍ଲୋଇଂ ବ୍ରିଜ୍। ତାପରେ ତିରିଶକୁ ଦେଖିବା, ହୁ ଇଜ୍ ଦ ଗାର୍ଲ ଇନ୍ ଦ ପୋଏମ୍ ଭିଲେଜ୍ ସଙ୍ଗ୍ ଗୋଇଂ ଟୁ ଗ୍ରିଫ୍, ଆମ ସଠିକ୍ ଆନ୍ସର ଆମେ ନେଇଯିବା ଅପ୍ସନ୍ ଡି କୁ, ହର୍ ଲଭର୍। ତାପରେ ଏକତିରିଶ ନମ୍ବର, ହୁ ୱାଜ୍ ଭିକି, ଭିକି କିଏ, ଏଇଟା ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି, ବର୍ତ୍ତମାନ ସେଟ୍ କ୍ୱେଶ୍ଚିନ୍ ଆସିଛି ଆଉ ଥରେ ଆସିଲା ଏଇଠିକି। ଆମ ସଠିକ୍ ଆନ୍ସର ଆସିଯିବ ଅପ୍ସନ୍ ବି, ଏ ୟଙ୍ଗ ବୟ। ତାପରେ ହାଉ ୱାଜ୍ ଭିକି, ଭିକି କିପରି ଥିଲା, କିପରି ଥିଲା, ନା ଏ ୟଙ୍ଗ ଆଣ୍ଡ ଏ ସ୍ମାର୍ଟ ବୟ, ଯାହାକି ଅପ୍ସନ୍ ସିରେ ଅଛି। ତେତିଶ ନମ୍ବର, ହ୍ୱାଟ୍ ୱେର୍ ଭିକିସ୍ ଡୋମେନ୍, ଭିକିର ଡୋମେନ୍ କ'ଣ ଥିଲା, କ'ଣ ଥିଲା, ମ୍ୟାଥ୍ ଆଣ୍ଡ କମ୍ପ୍ୟୁଟର ଥିଲା, ଅପ୍ସନ୍ ଡି। ଚଉତିରିଶ ନମ୍ବର, ହ୍ୱାଟ୍ ୱାଜ୍ ଭିକିସ୍ ମୋଟୋ ଇନ୍ ଲାଇଫ୍, ଭିକିର ମୋଟୋ କ'ଣ ଥିଲା, ଅପ୍ସନ୍ ଏ ନୋ ଗେନ୍ ଆଣ୍ଡ ନୋ ପେନ୍। ପଇଁତିରିଶ ନମ୍ବର, ହୁ ଡିଡ୍ ଭିକି ଲଭ୍ ମୋଷ୍ଟ, କାହାକୁ ଭଲ ପାଉଥିଲା ବେଶୀ, ହିଜ୍ ପ୍ୟାରେଣ୍ଟସ୍, ତା ବାପା ମାଆକୁ ଭଲ ପାଉଥିଲା। ହାଉ ମଚ୍ ଲଭ୍ ଡିଡ୍ ଭିକି ହେଭ୍ ଫର୍ ହିଜ୍ ପ୍ୟାରେଣ୍ଟସ୍, ତା ମା ବାପା ପାଇଁ ତା'ର ଭଲ ପାଇବା କେତେ ରହିଥିଲା। ଆମ ସଠିକ୍ ଆନ୍ସର ଅଛି ଅପ୍ସନ୍ ବିରେ, ମ୍ୟାକ୍ସିମମ୍ ଲଭ୍ ରହିଥିଲା। ତାପରେ ସଇଁତିରିଶ ନମ୍ବର, ହୁ ଡିଡ୍ ଭିକି ଆଡୋର୍, କାହାକୁ ଭିକି ଆଡୋର୍ କରିଥିଲା। ଆମ ସଠିକ୍ ଆନ୍ସର ଅପ୍ସନ୍ ଡି, ହିଜ୍ ଗ୍ରାଣ୍ଡ ମଦର। ତାପରେ 38, ହାଉ ୱାଜ୍ ଭିକିସ୍ ଗ୍ରାଣ୍ଡ ମଦର, ଭିକିର ଗ୍ରାଣ୍ଡ ମା କେମିତି ଥିଲା, ନା ଆମ ଆନ୍ସରଟା ଅପ୍ସନ୍ ସିରେ ଅଛି, ଏନ୍ ଓଲ୍ଡ ଉମେନ୍ ୱିଥ୍ ରିଙ୍କିଲ୍ସ ଅନ୍ ଫେସ୍, ଗୋଟେ ବୁଢ଼ି ଲୋକ ଯାହା ମୁହଁରେ ସବୁ ରିଙ୍କିଲ୍ସ ମାନେ କୁଞ୍ଚୁକୁଞ୍ଚିଆ ହେଇଯାଏନି ବୁଢ଼ୀମାନଙ୍କର, ସେମିତିଆ ଥିଲା।
ତାପରେ 39 ନମ୍ବରକୁ ଦେଖିବା, ଭେନ୍ ଡିଡ୍ ଭିକି ମିଟ୍ ଦ ଆକ୍ସିଡେଣ୍ଟ, କେତେବେଳେ ଆକ୍ସିଡେଣ୍ଟକୁ ମିଟ୍ କରିଥିଲା? ଆମର ସଠିକ୍ ଆନ୍ସର ଅଛି ଅପ୍ସନ୍ ବିରେ, ଅନି ମନସୁନ୍ ଡେରେ। ତାପରେ 40 ନମ୍ବର, ହ୍ୱାଇ ଡିଡ୍ ଭିକି ଗୋ ଆଉଟ, କାହିଁକି ଯାଇଥିଲା? ଅପ୍ସନ୍ ବି ଟୁ ମିଟ୍ ହିଜ୍ ଫ୍ରେଣ୍ଡ। 41 ନମ୍ବର, ଆଫ୍ଟର ଆଲବୁସ୍ ବୁଲକ୍ ହେଡ୍ ଡାଏଡ୍, ଜୁମନ୍ ଟୋଲ୍ଡ ହିଜ୍ ଫ୍ରେଣ୍ଡସ୍ ଦ୍ୟାଟ୍ ଇଟ୍ ୱାଜ୍ ପନିଶମେଣ୍ଟ ଫର୍ ଆଲବୁସ୍ ଡ୍ୟାସ୍। ଆଲବୁର କ'ଣ ପାଇଁ ପନିଶମେଣ୍ଟ ବୋଲି ସେ କହିଥିଲା? ନା ଆଲବୁର ଅପ୍ସନ୍ ବିରେ ଅଛି ତା ଆନ୍ସର, ତା'ର ଡିସେପ୍ସନ୍ ପାଇଁ ପାଇଁ ପନିଶମେଣ୍ଟ ବୋଲି ସେ ଆମକୁ ସେ ତା ସାଙ୍ଗମାନଙ୍କୁ କହିଥିଲା, ଆମକୁ ନାହିଁ। ତାପରେ 42, ଜୁମନ୍ ସେଡ୍ ଟୁ ହିଜ୍ ଫ୍ରେଣ୍ଡସ୍ ଗଡ୍ ସି ଅଲ୍ ଦ ଡ୍ୟାସ୍, ଅଲ୍ ଦ କ'ଣ ଗଡ୍ ଦେଖୁଛନ୍ତି ବୋଲି ସେ କହିଥିଲା? ଅପ୍ସନ୍ ସିରେ ଅଛି ସଠିକ୍ ଆନ୍ସର, ଏଇଟାକୁ ମୁଁ କହିବି କିଛି। ଏଠି ଗୁଡ୍ ବୋଲି ମଧ୍ୟ ସେ କହିଥିଲା, ଏଭିଲ୍ ମଧ୍ୟ ବୋଲି କହିଥିଲା, ତେଣୁ ଆମର ଅପ୍ସନ୍ ସି ହେଉଛି ବୋଥ୍ ଅଫ୍ ଦିଜ୍। ବୋଥ୍ ଅଫ୍ ଦିଜ୍ ମାନେ ବୋଥ୍ ଅଫ୍ ଏ ଆଣ୍ଡ ବି, ଦୁଇଟା ଯାକ। 43, ଆଲଗୁ ଚୌଧୁରୀ ଡିସାଇଡେଡ୍ ଟୁ ସେଲ୍ ଅଫ୍ ହିଜ୍ ସିଙ୍ଗିଲ୍ ବ୍ଲକ୍ ବିକଜ୍, ଆମେ ଏସବୁ ଆଗରୁ ଆଲୋଚନା କରିଛନ୍ତି, ବର୍ତ୍ତମାନ ଆମର ଆସିଲା ମଧ୍ୟ ଆମର ସେଟ୍ କ୍ୱେଶ୍ଚିନ୍ରେ। ବିକଜ୍ କାରଣ କ'ଣ ଥିଲା? କାରଣ ଅପ୍ସନ୍ ବିରେ ଅଛି, ଏ ସିଙ୍ଗିଲ୍ ବ୍ଲକ୍ ୱାଜ୍ ନୋ ୟୁଜ୍ ଟୁ ହିମ୍, ଗୋଟିକିଆ ବଳଦ ତ କିଛି କାମ କରିପାରିବନି, ସେଇଥିପାଇଁ ସେ ତାକୁ ବିକି ଦେଇଥିଲା, ଦେବା ପାଇଁ ଚାହୁଁଥିଲା। ତାପରେ 44 ନମ୍ବର, ସମ୍ଝୁ ସାହୁ ୟୁଜ୍ ଡ୍ୟାସ୍ ଟୁ ଗୋ ଟୁ ଦ ମାର୍କେଟ୍ ୱିଥ୍ ଡିଫରେଣ୍ଟ ଗୁଡ୍ସ, କ'ଣ ୟୁଜ୍ କରୁଥିଲା? ଆମ ସଠିକ୍ ଆନ୍ସର ହେଉଛି ଏନ୍, ଏକା। ତାପରେ 45କୁ ଦେଖିବା, ହ୍ୱାଟ୍ ଡିଡ୍ ସମ୍ଝୁ ସାହୁ କେରି ଟୁ ଦ ଟାଉନ୍ ମାର୍କେଟ୍ ଇନ୍ ହିଜ୍ ଏକା, କ'ଣ ନେଇକି ଯାଉଥିଲା ସେ ତାର ଏକାରେ? ଆମ ସଠିକ୍ ଆନ୍ସର ଆସିଯିବ ଅପ୍ସନ୍ ଏ, ଘି ଆଣ୍ଡ ସୁଗର ନେଇକି ଯାଉଥିଲା। ତାପରେ 46 ନମ୍ବରକୁ ଦେଖିବା, ହ୍ୱାଟ୍ ଡିଡ୍ ସମ୍ଝୁ ସାହୁ କେରି ଫ୍ରମ୍ ଦ ଟାଉନ୍ ମାର୍କେଟ୍ ଟୁ ଭିଲେଜ୍ ଇନ୍ ହିଜ୍ ଏକା, ଇଏ କ'ଣ ଦୁଇଥର ପଳେଇ ଆସିଲା ଆମର 45 ଆଉ 46ରେ? ଠିକ୍ ଅଛି, ଘି ଆଣ୍ଡ ସୁଗର। ତାପରେ 47 ନମ୍ବରକୁ ଦେଖିବା, 47 ନମ୍ବରରେ ହାଉ ମେନି ଟ୍ରିପ୍ସ ଏ ଡେ ଡିଡ୍ ସମ୍ଝୁ ସାହୁ ଥିଙ୍କ ଅଫ୍ ମେକିଂ ଟୁ ଦ ଟାଉନ୍ ଆଫ୍ଟର ହେଭିଂ ଦ ବୁଲକ୍, କେତେଟା ଟ୍ରିପ୍ ସେ କରୁଥିଲା? ଆମ ସଠିକ୍ ଆନ୍ସର ଆସିଯିବ ଅପ୍ସନ୍ ସି, 3 ଟ୍ରିପ୍ସ, ତିନିଟା ଟ୍ରିପ୍ କରୁଥିଲା, ମାନେ ତିନିଥର ଯିବା ଆସିବା ହେଉଥିଲା। 48, ସମ୍ଝୁ ସାହୁ ପ୍ରମିସ୍ଡ ଟୁ ପେ ଅଫ୍ ଦ ପ୍ରାଇସ୍ ଅଫ୍ ଦ ବୁଲକ୍ ଇନ୍ ଡ୍ୟାସ୍ ଟାଇମ୍, ଆମ ସଠିକ୍ ଆନ୍ସର ଆସିବ 48ର ଅପ୍ସନ୍ ବି, ଏ ମନ୍ଥସ୍ ଟାଇମ୍, ଗୋଟିଏ ମାସରେ, ମାସ ଭିତରେ। 49, ସମ୍ଝୁ ସାହୁ ମେଡ୍ ଡ୍ୟାସ୍ ଟ୍ରିପ୍ସ ପର୍ ଡେ, ଗୋଟେ କ୍ୱେଶ୍ଚିନ୍ ଦୁଇଥର ବୁଲିଛି, ମାନେ ଟିକେ ଟିକେ ବୁଲିକି ପଡ଼ିଛି ଗୋଟିଏ କ୍ୱେଶ୍ଚିନ୍, ଆମ ସଠିକ୍ ଆନ୍ସର ଆସିବ ଅପ୍ସନ୍ ସି, 3 or 4। ତାପରେ ସମ୍ଝୁ ସାହୁ 50 ନମ୍ବର କ୍ୱେଶ୍ଚିନ୍, ସମ୍ଝୁ ସାହୁ ୱାଜ୍ ୱାରିଡ୍ ଓନ୍ଲି ଏବାଉଟ୍ ଡ୍ୟାସ୍, କାହା ପାଇଁ ସେ ବ୍ୟସ୍ତ ହୋଇଯାଉଥିଲା? ଏବାଉଟ୍ ଅପ୍ସନ୍ ଏରେ ଅଛି ଆନ୍ସର, ଏବାଉଟ୍ ହିଜ୍ ଟ୍ରିପ୍ସ ଟୁ ଦ ଟାଉନ୍। ତାହେଲେ ପିଲାମାନେ ଏଇଠି ଆମର ଗୋଟିଏ ସେଟ୍ର 50ଟି କ୍ୱେଶ୍ଚିନ୍କୁ ଆମେ କ୍ୱେଶ୍ଚିନ୍ MCQ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ, ଆପଣଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଆହୁରି 50-50 କରିକି 100ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ନିକଟକୁ ପଠାଇବି, ମନେ ଦେଇକି ଦେଖିବେ, ଯେମିତିକି 50ରୁ 50 ହିଁ ଆପଣ MCQ ପାର୍ଟରେ ରଖିବେ, ଏଇ ଶୁଭକାମନା ସହିତ ଆଜି ଆମେ ଭିଡ଼ିଓକୁ ତ ଶେଷ କରିବା। ତେବେ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ପାଇଁ ମୁଁ ତ ପରିଶ୍ରମ ଜାରି ରଖିଛି, ଆପଣ ମଧ୍ୟ ମୋତେ ହେଲ୍ପ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଯେମିତି SA2 ଏକ୍ଜାମରେ ସମସ୍ତେ ଭଲ କରିବେ। ତାହେଲେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ଧନ୍ୟବାଦ।